ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ଜଳଖିଆ ନୀତି। ପ୍ରଭୁ ଶ୍ରୀଜଗନ୍ନାଥ ଦାନ୍ତ ଘଷି ଗାଧୋଇ ପାଧୋଇ ବସି ପଡ଼ନ୍ତି ଜଳଖିଆ ଖାଇବା ପାଇଁ। ପ୍ରଭୁଙ୍କର ଏହି ସକାଳ ଜଳଖିଆର ନାମ ଗୋପାଳ ବଲ୍ଲଭ। ସକାଳୁ ମହାପ୍ରଭୁଙ୍କୁ ବାଳକୃଷ୍ଣ ରୂପରେ ପୂଜାର୍ଚ୍ଚନା କରାହୁଏ। ଦୀର୍ଘ ସମୟ ପୂଜା ଅର୍ଥାତ୍ ଷୋଡ଼ଶ ଉପଚାର ପୂଜା ନ କରି ପଞ୍ଚୋପଚାରରେ ପୂଜା ଅର୍ପଣ କରାଯାଏ। ଦ୍ୱାପରରେ ପ୍ରଭୁ କଳାକାହ୍ନୁ ଗୋପାଳ ଗୋପାଳନ କରୁଥିଲେ ବୋଲି ତାଙ୍କର ନାମ ଗୋପାଳ। ସେ ସକାଳୁ ଜଳଖିଆ ଖାଆନ୍ତି, ଆଉ ଖାଆନ୍ତି ହାଲୁକା ଖାଦ୍ୟ। ଏହି ଗୋପାଳ ବଲ୍ଲଭ ଭୋଗ ଛେନା, ପାଗଖଇ, କୋରା, ପାଚିଲା କଦଳୀ, ପାତି ନଡ଼ିଆ ଓ ଦହିରେ ପ୍ରସ୍ତୁତ ହୁଏ। ସକାଳ 9ଟା ସମୟରେ ବଲ୍ଲଭ ଭୋଗ ଅର୍ପଣ କରାଯାଏ ଶ୍ରୀଜୀଉମାନଙ୍କୁ। ଏହି ବଲ୍ଲଭ ଭୋଗ 43 ଓଳି ପାଗ ଖଇ, ନଡ଼ିଆ କୋରା, 3 ସରା ପାଚିଲା କଦଳୀ, 4ଟା ଖୁଆ ମୁଣ୍ଡା, 6 ସରା ଦହି, 3 ସରା ମାଖନ, 3 ସରା ନଡ଼ିଆ ପାତି ଭୋଗ ହେଲା ପରେ ପରିଣତ ହୁଏ ମହାପ୍ରସାଦରେ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଲାଗି ଯେଉଁ ସେବକମାନଙ୍କୁ ଖୋଜା ପଡ଼େ, ସେମାନେ ହେଉଛନ୍ତି 3 ଜଣ ପୂଜାପଣ୍ଡା, ପାଳିଆ ମହାସୁଆର, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ବଲ୍ଲଭ ଯୋଗାଣିଆ, ସୁଦୁ ସୁଆର, ପ୍ରଧାନୀ, ଗରା ବଡ଼ୁ। ପ୍ରଭୁଙ୍କର ଅନ୍ୟାନ୍ୟ ଧୂପ ଭିତରେ ପୋଖରିଆରେ ହେଉଥିବା ବେଳେ ଏହି ଗୋପାଳ ବଲ୍ଲଭ ଭୋଗ କଳାହାଟ ଦ୍ୱାର ନିକଟ ଅଣସର ପିଣ୍ଡି ବା ବଲ୍ଲଭ ପିଣ୍ଡି ଉପରେ ହୋଇଥାଏ। ମହାପ୍ରଭୁ ଏହି ଜଳଖିଆ ଖାଇବା ପୂର୍ବରୁ ବୁଝିଥାନ୍ତି ଯେ ତାଙ୍କର ଦ୍ୱାରପାଳମାନେ ଖାଇଲେଣି କି ନାହିଁ, ବାହକ ଗରୁଡ଼ଙ୍କୁ ଠିକ୍ ଭାବରେ ସେବା ଦିଆଯାଇଛି କି ନାହିଁ, ସୂର୍ଯ୍ୟଦେବଙ୍କର ପୂଜା ସରିଛି ନା ନାହିଁ। ସେବକ, ବାହକ ଓ ଆଲୋକ ପ୍ରଦାନକାରୀଙ୍କର ଦାୟିତ୍ୱ ବୁଝି ସାରିବା ପରେ ନିଜେ ବସି ପଡ଼ନ୍ତି ଜଳଖିଆ ଭୋଜନରେ। ମହାପ୍ରଭୁଙ୍କର କଥା ଆଜି ଏତିକି। ପ୍ରଥମ ଦେଖୁଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ମତାମତ ଦିଅନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ପ୍ରଭୁଙ୍କର କଥା ଏମିତି ଆମେ ଆଲୋଚନା କରୁଥିବା, ଜାଣୁଥିବା ବହୁତ କଥା। ନମସ୍କାର।